ಗೋವಿಂದ ಗೋಕುಳ ನಂದ ಗೋಪಾಳ ಗೋಪಿ ವಲ್ಲಭ ಗೋವರ್ಧನಂ ಧರಂ ಧೀರ ತಂಗ ವಂದೇ ಗುಮತಿ ಪ್ರಿಯ ಗುರು ಗೋವಿಂದಾಯ ನಮಃ. ಪ್ರಿಯ ದರ್ಶಕ ಬಂಧು, ಪ್ರಿಯ ಭಕ್ತ ಬಂಧು, ಆಪಣಮಾನଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ସାଧୁବାଣୀର ଏ ପବିତ୍ର ପରିସରକୁ ଆପଣମାନଙ୍କୁ ସ୍ୱାଗତ. ଆଜି ସାଧୁବାଣୀ ମାଧ୍ୟମରେ ଆମେ ଯେଉଁ କଥାଟି ନେଇଛୁ, ସବୁ ମାଆ ମାନେ ଶୁଣିବା କଥା, ଭଲ କଥାଟି. ଗୋଟେ ପଦ ଅଛି ଆଜ୍ଞା, ସାମାନ୍ୟ ନୁହେଁ ପତିବ୍ରତା ମହିମା, ଯେ ପତିବ୍ରତା ତା ମହିମା ସାମାନ୍ୟ ନୁହଁ. ରହି ନ ପାରେ ତହି କାର ଗାରିମା, କାହାରି ଗାରିମା ରହିବନି ପତିବ୍ରତା ନାରୀର ସାମ୍ନାରେ. ଆଜ୍ଞା, ପୁରୁଷ କରିବ କର୍ମ, ନାରୀର କାନି ପଣତରେ ବନ୍ଧା ହେଇଥାଏ ଧର୍ମ. ଯେତେଦିନ ଯାଏ ନାରୀ ଧର୍ମ ପାଳନ କରୁଥାଏ, ସେତେଦିନ ଯାଏ ତା ସ୍ୱାମୀର ପାଦରେ କଣ୍ଟାଟିଏ ମଧ୍ୟ ପଶେ ନା. ମନେ ରଖିବେ ଆଜ୍ଞା, କଥାରେ କହନ୍ତିନି, ପ୍ରତ୍ୟେକ ସଫଳ ପୁରୁଷ ପଛରେ ଜଣେ ନାରୀର ହାତ ଥାଏ, ଆଉ ସେ ନାରୀ ନିଶ୍ଚିତ ଭାବରେ ଧର୍ମପତ୍ନୀ, ଏବଂ ତାର ବହୁତ ହାତ, ତା ଧର୍ମ, ତା ଅବଦାନରେ ହିଁ ପୁରୁଷ ସବୁ କର୍ମ ଗୁଡ଼ିକ ଶୃଙ୍ଖଳିତ ଭାବରେ କରିପାରିଥାଏ. ତେଣୁ ପତିବ୍ରତାର ମହିମା ଅନେକ. ଆଉ ସତୀତ୍ୱ ବୋଲି ଯେଉଁ ଧନ ନାରୀ ପାଖରେ ଅଛି, ସେ ଧନଠୁ ବଡ଼ ଧନ କିଛି ନାହିଁ ମା, ମନେ ରଖିଥା. କବି ଗୋଟେ ପଦ କହିନାହାନ୍ତି, ସତୀତ୍ୱ ଅମୂଲ୍ୟ ଧନ ମୋର ତ ଲୋକରେ, ଅମୂଲ୍ୟ ଧନ ମର୍ତ୍ତ୍ୟ ଲୋକରେ. ହୀରା ହଜିଲେ ମିଳିବ, ସୁନା ହଜିଲେ ମିଳିବ, ଟଙ୍କା ହଜିଲେ ମିଳିବ, କିନ୍ତୁ ଯଦି ସତୀତ୍ୱ ଥରେ ହଜେ, ବାହୁଡ଼ି ନ ଆସେ ଯଦି ମା ହଜି ଯାଏ ଥରେ, ଥରେ ହଜିଗଲେ ଆଉ ଫେରେ ନା. ସତୀତ୍ୱ ଅମୂଲ୍ୟ ଧନ ନାହିଁ ତାର ମୂଲ, ସରି ହେବ ନାହିଁ କଲେ ସବୁ ଧନ ଠୁଳ. ଏତେ ବଡ଼ ଧନ ହେଉଛି ସତୀତ୍ୱ ଧନ. ରଘୁନାଥ ବାବା କହିନାହାନ୍ତି ଗୋଟେ ସୁନ୍ଦର କଥା, କେଡ଼େ ସୁନ୍ଦର ପଦଟିଏ, କ'ଣ କହିଲେ, କହିଲେ ସତୀର କର୍ତ୍ତବ୍ୟ ଏହି, ତାର ପତି ଭକ୍ତି ଯଦି ଥାଇ, ପତି ବିନୁ ଅନ୍ୟ ଗତି ନ ଜାଣଇ, ଗତି ମୁକ୍ତି ପଥ ସେହି. ନାହିଁ, ବଡ଼ ଜିନିଷ ଆଜ୍ଞା. ଆଉ ଜଣେ ସତୀ ନାରୀ ଯଦି ଚାହିଁବ କ'ଣ ନ କରିପାରିବ, ଅଟକେଇ ଦେଲା ନା ସୂର୍ଯ୍ୟଙ୍କୁ ସେଦିନ ସତୀ ନାରୀ ଗୋଟିଏ, କହୁନାହାନ୍ତି ଆଜ୍ଞା, ସତୀ ଅନୁସୟା କହିଲା, ନପାହୁ ରାତି ନମରୂପତି ଏକ ରାତି ହେଉ ଶପଥ ରାତି, ସୂର୍ଯ୍ୟ ସେଇଠି ଅଟକିକି ରହିଲେ. ଇଏ ସତୀତ୍ୱର ମହିମା. ଅନୁସୟା କେବେ ସାବିତ୍ରୀ ବ୍ରତ କରିନଥିଲା, ଅନୁସୟା କେବେ ଜନ୍ମାଷ୍ଟମୀ ବ୍ରତ କରିନଥିଲା, ମାଣବସା ଗୁରୁବାର କରିନଥିଲା, ତାର ଗୋଟିଏ ବ୍ରତ କରିଥିଲା, ସ୍ୱାମୀ ସେବା. ଦେଖନ୍ତୁ, ସୂର୍ଯ୍ୟଙ୍କ ଭଳି ମହାଦୀପକୁ ଅଟକେଇ ଦେଇଥିଲା, ଏବଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଠାକୁରଙ୍କୁ ନିଜର କୁନି ଛୁଆ କରିକି ଯିଏ ପାଖରେ ଖେଳେଇଥିଲା, ସ୍ତନ୍ୟପାନ ଦେଇପାରିଥିଲା, କାହା ବଳରେ, କେବଳ ସତୀତ୍ୱ ବଳରେ. ବହୁତ ମହିମା ସତୀତ୍ୱର, ସାମାନ୍ୟ ନୁହେଁ ପତିବ୍ରତା ମହିମା, ରହି ନ ପାରେ ତହିଁ କାର ଗାରିମା. କାହିଁକି ଆଜ୍ଞା ଏ କଥା କହିଲି, ଗୋଟେ ସୁନ୍ଦର କଥା ଆପଣମାନଙ୍କୁ କହୁଛି. ନାରଦ ତ ସ୍ୱର୍ଗପୁରର ବଡ଼ ସାମ୍ବାଦିକ ନା, ନାରଦ ଦିନେ ସ୍ୱର୍ଗପୁରରେ ବୁଲୁଛନ୍ତି, ବୁଲୁ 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 ଦେଖିଲେ ନର୍କକୁଣ୍ଡର ମାଲିକ କିଏ, ଯମରାଜା. ବିଚାର କରେ, ନ୍ୟାୟ ଅନ୍ୟାୟ ବିଚାର କରିକି ଲୋକମାନଙ୍କୁ କହିବ କେଉଁଟା ନ୍ୟାୟ ହେଲା କେଉଁଟା ଅନ୍ୟାୟ ହେଲା, ଯମର ବିଚାର. ନାରଦ ଦିନେ ଯମରାଜାଙ୍କ ପାଖ ଦେଇକି ଏମିତି ବୁଲୁଛନ୍ତି, ବୁଲୁ ବୁଲୁ ଦେଖିଲେ ଯମ ବସିକି କ'ଣ ଗୋଟେ ଖୋଳୁଛନ୍ତି, ଗୋଟେ ଗାତ ଭଳିଆ ଖୋଳୁଛନ୍ତି.
ନାରଦ ଆଶ୍ଚର୍ଯ୍ୟ ହେଲେ, ଯମ କ'ଣ କାମ କରୁଛନ୍ତି, ଗାତଟେ କ'ଣ ଗୋଟେ ଖୋଳୁଛନ୍ତି? ପାଖରେ ପହଞ୍ଚିଲେ କହିଲେ, ଯମରାଜ। ଯମ କହିଲେ, ଆଜ୍ଞା। କହିଲେ, କ'ଣ କରୁଛ ଏଠି? ଯମ କହିଲେ, ଗାତ ଖୋଳୁଛି ପରା, ଦେଖୁନା। କହିଲେ, ଆରେ ଗାତଟା ଖୋଳୁଛ ଯେ, କିନ୍ତୁ କାହିଁକି ଖୋଳୁଛ? ତା ପାଖରେ ପରା ଗୋଟେ ଗାତ ଅଛି, ଏଇଟା ଗୋଟେ ନର୍କ କୁଣ୍ଡ, ଏଇଟା ଆଉ ଗୋଟେ କ'ଣ? କହିଲେ, ନାଇଁ ନାଇଁ, ନର୍କ କୁଣ୍ଡ କ'ଣ ଗୋଟେ କି 84 ଲକ୍ଷ ନର୍କ କୁଣ୍ଡ ଯେ, ପୁଣି ଆଉ ଗୋଟେ କ'ଣ ଖୋଳୁଛ? ନା ଆଉ ଗୋଟେ ନର୍କ କୁଣ୍ଡ ମୁଁ ତିଆରି କରୁଛି। କାହିଁ ତୁମକୁ ଏତେ ନର୍କ କୁଣ୍ଡ ଥାଉ ତୁମ କ'ଣ ଆହୁରି ସର୍ଟ ପଇଲା, ଆଉ ଗୋଟେ ନର୍କ କୁଣ୍ଡ କରୁଛ? କହିଲେ, ନାଇଁ, ସ୍ପେଶାଲ ଲୋକଙ୍କ ପାଇଁ, ଯେମିତି ସ୍ପେଶାଲ ଜେଲ୍ ନଥାଏ କି, ଗଭର୍ଣ୍ଣମେଣ୍ଟଙ୍କର ସୁବିଧା, ସରକାର ସୁବିଧା ଦେଇନଥାନ୍ତି, ସ୍ପେଶାଲ ସେମିତି ସ୍ପେଶାଲ ପାପି ଯିଏ, ତାଙ୍କ ପାଇଁ ସ୍ପେଶାଲ ନର୍କ କୁଣ୍ଡଟା ହବ ନା? ଏଇଟା ଖୋଳୁଛି ମୁଁ ସେଇଥିପାଇଁ, ଏଇଟା ଗୋଟେ ସ୍ପେଶାଲ ନର୍କ କୁଣ୍ଡ। କହିଲେ, ଆଚ୍ଛା, ସେ ସ୍ପେଶାଲ ଲୋକଟି କିଏ ଯିଏ ଏ ସ୍ପେଶାଲ ନର୍କ କୁଣ୍ଡରେ ପଡ଼ିବ? ନାରଦ ପଚାରିଲେ। ଯମରାଜା କହିଲେ, କହିଲେ, ଆଉ କିଏ ହବ ଏ ନର୍କ କୁଣ୍ଡରେ? ଏଇ ନର୍କ କୁଣ୍ଡଟା ମୁଁ ତିଆରି କରୁଛି ନୂଆକୁ, ଏଇ ନର୍କ କୁଣ୍ଡରେ କୃଷ୍ଣ ପଡ଼ିବେ। ନାରଦ ଆଶ୍ଚର୍ଯ୍ୟ ହେଲେ, କ'ଣ? ଯିଏ ଦେବତାମାନଙ୍କର ମଙ୍ଗଳ ପାଇଁ ମଣିଷ ସ୍ୱରୂପ ଧାରଣ କରିଛନ୍ତି ଏବଂ ଦେବତାମାନଙ୍କୁ ରକ୍ଷା କରିବା ପାଇଁ କେତେ କଷ୍ଟ ସହୁଛନ୍ତି, ସିଏ ପୁଣି ନର୍କ କୁଣ୍ଡରେ ପଡ଼ିବେ କାହିଁକି? ଯମ କହିଲେ, କହିଲେ, ଓ ନାରଦ ମୁନି, ତମେ କିଛି ଜାଣିନା। ଭଗବାନ ହେଲେ ବୋଲି କ'ଣ ପାପଟା ପାପ ନା, ଆଉ ପାପଟା କ'ଣ ପୁଣ୍ୟ ହେଇଯିବ? କହିଲେ, କ'ଣ ପାପ କଲେ ଭଗବାନ, କ'ଣ ପାପ କରିଛନ୍ତି? ଯମ କହିଲେ, ଆଚ୍ଛା କହିଲ, ସଂସାରରେ ବଡ଼ ପାପ ଭାଗବତରେ ଲେଖା ଅଛି କ'ଣ? ନାରୀ ଗର୍ଭିଣୀ ଶିଶୁବଧ ପାପଙ୍କ ମଧ୍ୟେ ପରମାଦ। ନାରୀ ବଧ କେବେ କରିବନି। କୃଷ୍ଣ କ'ଣ କଲେ ମନେ ପକା? ଖାବୋଲି ହରିମୁଖେ ଦେଲା ଉରଜ, କ୍ଷୀର ସଙ୍ଗତେ ପ୍ରାଣ ଶୋଷିଲେ ଓଜ। ପୁତନାକୁ ମାରିଲେ ନାରୀଟେ ହତ୍ୟା କରିଛନ୍ତି ନା, ଏଇଟା ପାପ ହେଲା। ଓହୋ, ଏଇଟା ଗୋଟେ ପାପ। କହିଲା, ନାଇଁ ନାଇଁ ନାଇଁ, ଆହୁରି ଅଛି ନା କ'ଣ? ନା ମାମୁର ବଂଶ ମାଇଲେ, ମାମୁକୁ ନିଜେ ମାଇଲେ। କହିଲା, ନାଇଁ, ମାମୁକୁ ତ ମାରିନାହାନ୍ତି, ମଞ୍ଚାରୁ ପଡ଼ି ମାମୁ ମଲା ମତେ। କହିଲା, ନାଇଁ ନାଇଁ, ସେ କଥା କୁହନି, ଆମେ ଜାଣିଛନ୍ତି କଂସକୁ କିଏ ମାରିଛି। ଆଚ୍ଛା ଠିକ୍ ଅଛି, ମାମୁକୁ ମାରିଲେ, ନାରୀ ହତ୍ୟା ପାପ କଲେ। କହିଲେ, ଖାଲି ଏତିକି? କହିଲେ, ଆଉ? କହିଲା, ସବୁ ପାପରୁ ରକ୍ଷା ଅଛି ବାପା, ଗୋବଦ୍ଧ ପାପରୁ ରକ୍ଷା ନାହିଁ। କହିଲା, ଗୋବଦ୍ଧ? କହିଲା, ମନେ ପକାଉନା, ଷଣ୍ଢାସୁର ଯାଇଥିଲା ମାରିବା ପାଇଁ, ଷଣ୍ଢଟି ମାନେ ବୃଷଭଟି ନା, ହଁ, ତା କ'ଣ କଲେ ମାରିଲେ ଟି? କହିଲା, ସେ ପରା ରାକ୍ଷସ ଥିଲା। କହିଲା, ରାକ୍ଷସ ଥାଉ, କେଉଁ ରୂପରେ ଯାଇଥିଲା ନା, ବୃଷଭ ରୂପରେ। ତାହେଲେ ଗୋବଦ୍ଧ ପାପ କରିଛନ୍ତି, ଏତେ ପାପ ଯିଏ ଗୋବଦ୍ଧ କରିଛି, ନାରୀ ହତ୍ୟା କରିଛି, ମାମୁକୁ ମାରିଛି, ନର୍କ କୁଣ୍ଡ ଭୋଗ କରିବନି? ମଣିଷମାନଙ୍କ ପାଇଁ ଗୋଟେ ଆଇନ ମୁଁ ତିଆରି କରିଛି, ଆଉ ଭଗବାନଙ୍କ ପାଇଁ କ'ଣ ଗୋଟେ ଆଇନ କି? ଆଇନ ସମସ୍ତଙ୍କ ପାଇଁ ସମାନ ନା? ନା, ହଁ, ଠିକ୍ କଥା। ନାରଦଙ୍କ ପାଟିରେ ତ ଆଜ୍ଞା କିଛି ଲୁଣ ମିଳେଇବନି ନା। ନାରଦ ସେଇଠୁ ଆଉ ଯମ ପାଖରେ ଠିଆ ହେବେ କ'ଣ? ସେଇଠୁ ଦୌଡ଼ିଲେ ସିଧା ଦ୍ୱାରକା, ଯାଇ ପହଞ୍ଚିଲେ କୃଷ୍ଣଙ୍କ ପାଖରେ, ଦେଖିଲେ କୃଷ୍ଣ ନାହାନ୍ତି, ଅଷ୍ଟପାଟବଂଶୀ 8ଟି ଯାକ ସ୍ତ୍ରୀ ଅଛନ୍ତି। ନାରଦ କହିଲେ, କହିଲେ, ଭଗବାନ କୁଆଡ଼େ ଗଲେ? ନା ଆର ପଟରେ ଥିବେ, ଡାକି ଦିଅନ୍ତୁ ଟିକେ। ଡାକିଲେ, କୃଷ୍ଣ ଆସିଲେ। କୃଷ୍ଣ ଚୁପ୍ କି ଠିଆ ହେଲେ, କହିଲେ, ମୁଁ କିଛି କହିବିନି ନାରଦ, ତମର କ'ଣ କହିବାର ଅଛି ତମେ କୁହ, ଅନ୍ତର୍ଯ୍ୟାମୀ ପୁରୁଷ କ'ଣ ଜାଣିନାହାନ୍ତି? ନାରଦ କହିଲେ, ଅଷ୍ଟପାଟବଂଶୀ ମାନେ ଆପଣମାନେ ଶୁଣନ୍ତୁ, ଆପଣମାନଙ୍କର ସ୍ୱାମୀ ଯିଏ ଭଗବାନ କୃଷ୍ଣ, ନର୍କ କୁଣ୍ଡରେ ପଡ଼ିବେ। ଆଶ୍ଚର୍ଯ୍ୟ ହେଇକି ଆଁ କରିକି ରହିଲେ, ଯିଏ ଭଗବାନ ସିଏ ନର୍କ କୁଣ୍ଡରେ ପଡ଼ିବେ? ନା, ହଁ, କର୍ମ କରିଛନ୍ତି। କେମିତି ଜାଣିଲ ତମେ ନାରଦ? ନା ମୁଁ ଜାଣିଲି କ'ଣ କି, ମୁଁ ଆଜି ଯମପୁରକୁ ବୁଲିବାକୁ ଯାଉଥିଲି, ଯମ ଗୋଟିଏ ନୂଆ ନର୍କ କୁଣ୍ଡଟିଏ ଖୋଳୁଥିଲେ, ମୁଁ ପଚାରିଲି କିଏ ପଡ଼ିବ? ନା ସ୍ପେଶାଲ ଲୋକଙ୍କ ପାଇଁ, ସ୍ପେଶାଲ ପାପୀମାନଙ୍କ ପାଇଁ ସ୍ପେଶାଲ ନର୍କ କୁଣ୍ଡ ମୁଁ ତିଆରି କରୁଛି, ଯମ ମୋତେ କହିଲେ। ମୁଁ କହିଲି, ସେ ଲୋକଟି କିଏ? ନା ସିଏ ହେଉଛନ୍ତି ଭଗବାନ କୃଷ୍ଣ। କୃଷ୍ଣ ତଳକୁ ମୁହଁ କରିକି ଠିଆ ହେଇଛନ୍ତି। ପାପ କ'ଣ? ନା ଗୋରୁ ହତ୍ୟା କରିଛନ୍ତି, ନାରୀ ହତ୍ୟା କରିଛନ୍ତି, ଏସବୁ ପାପ। ଅଷ୍ଟପାଟବଂଶୀ ହାତ ଯୋଡ଼ିଲେ, କହିଲେ, ହେ ନାରଦ ମୁନି, ଆମ ସ୍ୱାମୀ ଦିନ ଦୁନିଆର ମାଲିକ ଭଗବାନ କୃଷ୍ଣ ଯଦି ନର୍କ କୁଣ୍ଡରେ ପଡ଼ନ୍ତି, ଲୋକମାନେ ହସିବେନି? କ'ଣ ଗୋଟେ ବାଟ ଅଛି କୁହନ୍ତୁ, କ'ଣ ଗୋଟେ କଲେ ଯେମିତି ନର୍କ କୁଣ୍ଡରେ ନ ପଡ଼ିବେ, କୃଷ୍ଣ ନର୍କ କୁଣ୍ଡରେ ପଡ଼ିବେ, ଏଇଟା କେତେ ବଡ଼ ଖରାପ ଲାଗିବ? ନାରଦ କହିଲେ, ବାଟ? କହିଲେ, ହଁ। କହିଲେ, ବାଟ ଗୋଟେ ବାଟ ଅଛି। କହିଲା, କ'ଣ ବାଟ? ଜଲ୍ଦି କୁହ, ଆମେ କରିବୁ।
ନାରଦ କହିଲେ, ଶୁଣ, ଯଦି କେହି ସତୀ ନାରୀ କୃଷ୍ଣଙ୍କୁ ବାଡ଼େଇବ, ଦେଖନ୍ତୁ କେଡ଼େ ସୁନ୍ଦର କଥାଟି, ନାରଦ କହିଲେ, ଯଦି କେହି ସତୀ ନାରୀ କୃଷ୍ଣଙ୍କୁ ବାଡ଼େଇବ ତାହେଲେ ତାଙ୍କ ଦେହରୁ ଏ ପାପ ଛାଡ଼ିବ, ପତିବ୍ରତା ନାରୀ ହେଇଥିବ। କ'ଣ ଆଜ୍ଞା, ଭଗବାନଙ୍କୁ ଆମେ ବାଡ଼େଇବା? ଏ ଅଷ୍ଟପାଟବଂଶୀଙ୍କ ଭିତରେ ତ ସମସ୍ତେ ସତୀ ନା, ରୁକ୍ମଣୀ, ସତ୍ୟଭାମା, ଭଦ୍ରା, କାଳନ୍ଦୀ, ଜାମ୍ବବତୀ ସବୁ ତ ସତୀ ନା, ଏମାନେ କ'ଣ କିଏ ବାଡ଼େଇଲେ କୃଷ୍ଣଙ୍କୁ? ନା କୃଷ୍ଣଙ୍କୁ କେଉଁ ସତୀ ନାରୀ ବାଡ଼େଇଲା? ନ ବାଡ଼େଇଲେ ପାପ ଯିବନି, ଯମ ନର୍କକୁଣ୍ଡ ତିଆରି କରୁଛି। ନାରଦ ଦେଖୁଛନ୍ତି କ'ଣ ହେଉଛି, କୃଷ୍ଣ ମୁରିକି ମୁରିକି ହସୁଛନ୍ତି, କ'ଣ ହେବ ତାପରେ? ଛୋଟ ବିରତି, ବିରତି ପରେ ସ୍ୱାଗତ ଆଜ୍ଞା। ଅଷ୍ଟପାଟବଂଶୀ ଠିଆ ହେଇଛନ୍ତି, କିଏ ବାଡ଼େଇବ? ନାରଦ କହିଲେ ରୁକ୍ମିଣୀଙ୍କୁ ଅନେଇକି, ମା, ତମେ କ'ଣ ଚାହୁଁନି ତମ ସ୍ୱାମୀ ପାପରୁ ମୁକ୍ତ ହୁଅନ୍ତୁ ବୋଲି? ନା ହଁ, ମୁଁ ଚାହେଁ। ଆଉ ଯଦି ଚାହୁଁ ତାହେଲେ ବାଡ଼ଉନା, ଦିଚାପୁଡ଼ୁ ବାଡ଼େଇ ଦିଅ, ତମ ସ୍ୱାମୀର ପାପ ଧୋଇ ହେଇଯିବ। ରୁକ୍ମିଣୀ କହିଲେ, ରାମ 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 ରାମ, କାନକୁ ଧରି ପକାଇଲେ, ହାତକୁ ଧରି ପକାଇଲେ, ରାମ ରାମ, ମୁଁ ନୁହଁ, ନାହିଁ ନାହିଁ, ମୋ ସ୍ୱାମୀଙ୍କ ଉପରୁ ମୁଁ ହାତ ଉଠେଇବି? ଏଗୁଡ଼ା କି କଥା, ନାହିଁ ମୁଁ ନାହିଁ, ହେବନି। ସତ୍ୟଭାମା, ତମେ ବାଡ଼ଉନା, ନାହିଁ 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 ନାହିଁ, ମୁଁ ନୁହଁ, ମୁଁ ସେ ପାପ ଅର୍ଜି ପାରିବିନି, ମୁଁ ନୁହଁ। ଆରେ ଭାଇ, ପାପ ଅର୍ଜିବ କ'ଣ, ତମେ ଯଦି ନ ବାଡ଼େଇବ ସେ ନର୍କରେ ପଡ଼ିବେ, ନର୍କ କୁଣ୍ଡରେ ପଡ଼ିବେ, ଜଗତ ହସିବ। ସତ୍ୟଭାମା କହିଲା, ନାହିଁ। କାଳନ୍ଦୀ କହିଲା, ନାହିଁ। ଜାମ୍ବବତୀ କହିଲା, ନାହିଁ। ଯାହାକୁ ପଚାରିଲେ ସମସ୍ତେ ମନା କଲେ, ନାହିଁ। ମଥୁରା କଟକରେ ଯେତିକି ଯାହାକୁ ପଚାରିଲେ ସମସ୍ତେ, ଦ୍ୱାରକାରେ ଯାହାକୁ ପଚାରିଲେ ସମସ୍ତେ ମନା କଲେ, କେହି ଆମେ ବାଡ଼େଇବୁନି। ସତୀ ନାରୀ ବାଡ଼େଇବା ଦରକାର। ନାରଦ କହିଲେ, ହେ ହେ କୃଷ୍ଣ, ହେ ନାରାୟଣ, ନିଜେ ଯଦି କର୍ମ କରିଛ, ନିଜ ପାପରୁ ନିଜେ କେମିତି ମୋକ୍ଷ ପାଇବ ସେ ବାଟ ନିଜେ ତିଆରି କର, ତମ ସ୍ତ୍ରୀମାନେ କେହି ତମକୁ ବାଡ଼େଇବେନି, ନିଜେ ବାହାର କର। କୃଷ୍ଣ କଲେ କ'ଣ, ଗୋଟିଏ କୁନି ପିଲା ରୂପ ଧରିଲେ। କେଡ଼େ ସୁନ୍ଦର କଥାଟିଏ, ପ୍ରିୟ ଭକ୍ତବନ୍ଧୁ ମନ ଦେଇକି ଶୁଣନ୍ତୁ, କୁନି ପିଲାର ରୂପଟିଏ ଧରିଲେ, ଆଠ ଦଶ ବର୍ଷର ପିଲାଟିଏ, ତା ନାଁ ବାଟୁଆ। ଯାଇ ପହଞ୍ଚିଲେ ସୁଦାମା ଘରେ, ଯେଉଁ ଭକ୍ତ ସୁଦାମା, ଭଗବାନଙ୍କର ମାୟା ସୁଦାମା ବୁଝିପାରିଲାନି। ସୁଦାମାଙ୍କର ସ୍ତ୍ରୀ ପୁଣ୍ୟବତୀ, ସତୀ, ସ୍ୱାଧୀ ନାରୀ, ଯାହାଙ୍କ ନାଁ ସୁଶୀଳା। ପହଞ୍ଚିଲା, ଡାକିଲା, ମା, ତମ ଘରେ ମୁଁ ରହିବି, ମୁଁ ଚାକର ହେଇକି ରହିବି ତମ ଘରେ। ସୁଶୀଳା କହିଲା, ହଁ ବାପା, ରହିବୁ ଯଦି ରହିବୁ। କହିଲା, ଆରେ ପଇସା ପତ୍ର କ'ଣ ନେବୁ? କହିଲା, ନାଇଁ ମା, ମୁଁ ଖାଲି ଗଣ୍ଡିଏ ଖାଇବି, ତମ ଘରେ ରହିବି। କେହି ଚିହ୍ନି ପାରୁନାହାନ୍ତି, ଇଏ ସେଇ କୃଷ୍ଣ, ଯେଉଁ କୃଷ୍ଣ ଦରିଦ୍ର ସୁଦାମାକୁ କୋଟି ନିଧି ଅର୍ପଣ କରିଥିଲେ, ଆଉ ଯେଉଁ କୃଷ୍ଣଙ୍କୁ ଭେଟିବା ପାଇଁ ସୁଶୀଳା ନିର୍ଦ୍ଦେଶରେ ସୁଦାମା ଯାଇଥିଲା ସେଦିନ ଦ୍ୱାରକାପୁର ଭେଟିବା ପାଇଁ କୃଷ୍ଣଙ୍କୁ। ସେ ସୁଶୀଳାକୁ ଅନେଇକି କୃଷ୍ଣ କହୁଛନ୍ତି, ମୋ ନାଁ ଆଜ୍ଞା ବାଟୁଆ, ମୁଁ ଆପଣଙ୍କ ଘରେ ଚାକର ହେଇକି ରହିବି, କିନ୍ତୁ ମୁଁ ଦରମା କିଛି ନେବିନି, ମୁଁ ସବୁ ଭଲ କାମ କରିବି, ଆପଣ ମା ଚିନ୍ତା କରିବେନି। ସୁଶୀଳା କହିଲା, ବାପା ସବୁ ଠିକ ଅଛି ଯେ, ହେଲେ ମୋର ଗୋଟେ କଥା ମନେ ରଖିଥିବୁ ନା କ'ଣ, ଏଇ କଡ଼ରେ ଦେଖୁଛୁ ଏଇ ଯେଉଁ ଘରଟା କବାଟ ଦିଆହେଇଛି ନା, ହଁ ସେଇଟା ହେଉଛି ମୋ ଠାକୁର ଘର, ମନେ ରଖିଥା। ତୁ କି ଜାତି କ'ଣ ଗୋତ୍ର ମୁଁ ଜାଣିନି, ତେଣୁ ମୋ କଥା ମନେ ରଖିଥା, ତୁ ଘର ସାରା ସବୁଆଡ଼େ ବୁଲିବୁ, କିନ୍ତୁ ମୋ ଠାକୁର ଘରେ କେବେ ପାଦ ଥୋଇବୁନୁ, ମୋ ଠାକୁର ଘରେ ମୋ ଭଗବାନ କୃଷ୍ଣ ଅଛନ୍ତି, ପାଦ ଥୋଇବୁନି ସେଥିରେ। ବାଟୁଆ କହିଲା, ନାଇଁ ମା, ମୁଁ କାହିଁ ତମ ଠାକୁର ଘରକୁ ଯିବି, ତମ ଠାକୁର ଘର ତମର, ମୁଁ କାହିଁ ଯିବି ତା ଭିତରକୁ। ଦେଖନ୍ତୁ ଚାଲିଲା କିଛି ଦିନ, ବାଟୁଆ ରୂପରେ ଭଗବାନ କାମ କରୁଛନ୍ତି ସୁଦାମାର କାମ, ସୁଦାମା ସ୍ତ୍ରୀ ସୁଶୀଳାର କାମ କରୁଛନ୍ତି। କ'ଣ କାମ ଜାଣିଛନ୍ତି ଆଜ୍ଞା? ଆଖିରେ ଲୁହ ରହିବନି ଆପଣଙ୍କର। ସୁଶୀଳା ଗାଧୋଇ ସାରିବା ପରେ ବାଟୁଆ ଯାଇକି ଠିଆ ହୁଏ, ମା, ତମେ ଯାଅ, ତମ ପାଲଟା ଲୁଗା ମୁଁ ଧୋଇଦେବି, ମୁଁ ଶୁଖେଇଦେବି, ଭକ୍ତ ପାଇଁ ଭଗବାନ କ'ଣ ନ କରେ। ସୁଶୀଳା ପଳେଇ ଆସନ୍ତି, ପାଲଟା ଲୁଗା ଧୋଇ ଚିପୁଡ଼ି ବାଟୁଆ ଶୁଖେଇ ଦିଏ, ସବୁ କାମ କରେ ବାଟୁଆ, ଭକ୍ତ ଘରେ କାମ କରୁଛି ନା ସବୁ କାମ। ସେଦିନ ଆସିଥାଏ ଜନ୍ମାଷ୍ଟମୀ, କୃଷ୍ଣଙ୍କର ଜନ୍ମ।
ଠାକୁର ଘରକୁ ଲିପା ପୋଛା କରିଛି ସୁଶୀଳା। ଲିପା ପୋଛା କରିସାରିବା ପରେ ଖଟୁଳି ଉପରେ ଭଗବାନ ଆଣ୍ଠୁଆ ଗୋପାଳଙ୍କର ମୂର୍ତ୍ତି ରଖିଛି, ପୂଜା କରୁଛି। ଜନ୍ମାଷ୍ଟମୀ ଦିନ ଭାଗବତ ପଢ଼ା ହୁଏ ନା ଆଜ୍ଞା? ଜନ୍ମାଷ୍ଟମୀ ଦିନ ନିହାତି ଭାଗବତ ଟିକେ ପଢ଼ନ୍ତୁ। ହଁ, ଯଦି ନ ପଢ଼ିବେ ତାହେଲେ କୌଣସି ବ୍ରାହ୍ମଣ ଡାକିକି ତାଙ୍କ ମୁହଁରୁ ଭାଗବତ ଶୁଣନ୍ତୁ ଆଜ୍ଞା। ଭାଗବତ ଯଦି ବ୍ରାହ୍ମଣଙ୍କ ମୁହଁରୁ ଶୁଣନ୍ତି ବହୁତ ପୁଣ୍ୟ ହେଇଥାଏ, ସତ ଏ କଥା। ଜନ୍ମାଷ୍ଟମୀ ଦିନ କୃଷ୍ଣଙ୍କର ଜନ୍ମ ପଢ଼ା ହୁଏ। ତେଜେ ଉଜ୍ଜଳ ବନ୍ଦୀ ଘର, ତିଳେ ହେଁ ନଦୀ ସେ ଅନ୍ଧାର, ଏଇ ଯେଉଁ ପଦ ଗୁଡ଼ିକ ସବୁ ପଢ଼ା ହବ। ଏଣେ ଅମ୍ବିକା ହୋଇଛନ୍ତି ଜାତ, ଜଗତ ନିଦ୍ରାରେ ମୋହିତ, ଫିଟିଲା ପାଦ ରସିକୁଳି, ବାଟ କଢ଼ାଇଲା ବିଜୁଳି, ତିନ୍ତିବା ଦେଖି ଜଗନ୍ନାଥ, ଫଣାରେ ଢାଙ୍କିଲା ଅନନ୍ତ, ତୁ ଯେବେ ଅଟୁ ଭଗବାନ, ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ, ଯଶୋଦା କୋଳେ କୃଷ୍ଣ ଥୋଇ, କନ୍ୟା ଆଣିଲେ ପାଲଟାଇ। ଏଇ ଯେଉଁ ପଦ ଗୁଡ଼ିକ ଏଇ ଜନ୍ମାଷ୍ଟମୀ କୃଷ୍ଣ ଜନ୍ମ ପ୍ରସଙ୍ଗରେ ଏ ପଦ ଗୁଡ଼ିକ ଭାଗବତ ପଦ ପଢ଼ାଯାଏ। ସୁଦାମାଙ୍କ ସ୍ତ୍ରୀ ଖଟୁଳି ସଜେଇ ଦେଇଛି, ଆଣ୍ଠୁଆ ଗୋପାଳ ମୂର୍ତ୍ତି ରଖିଦେଇଛି, ଭୋଗରାଗ ରଖିଦେଇଛି ଖଟୁଳି ତଳେ, ଏବଂ ବାହାରେ ବସି ଭାଗବତ ପଢ଼ୁଛନ୍ତି, କୃଷ୍ଣ ଜନ୍ମ ଛାନ୍ଦଟିକୁ ପଢ଼ୁଛନ୍ତି। ଏଣେ ପଢ଼ିଲା ବେଳେ ବାଟୁଆ ମନ କେଉଁଠି ସମ୍ଭାଳି ହେଉଛି ଆଜ୍ଞା? ଯେତେ ଛଦ୍ମ ରୂପରେ ଥାଆନ୍ତୁ ଆପଣ, ଯଦି ଆପଣଙ୍କ ନାଁକୁ ଧରି ବାରମ୍ବାର କେହି ଜଣେ ଡାକେ, କେତେବେଳେ ତ ଆପଣ ହଁ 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 କ'ଣ କହିଦେବେ ନା, ପାଟିରୁ ବାହାରି ପଡ଼ିବ ନା। ଇଏ ବାରମ୍ବାର କୃଷ୍ଣଙ୍କ ନାମ ଧରି ଡାକୁଛି, ତେଣୁ କୃଷ୍ଣ ସମ୍ଭାଳି ପାରିଲେନି, କଲେ କ'ଣ? ଠାକୁର ଘର ଭିତରେ ଭୋଗରାଗ ଥୁଆ ହେଇଛି ନା, କୃଷ୍ଣ ସିଧା ଘର ଭିତରକୁ ବସିଗଲେ। ଖାଲି କ'ଣ ବସିଲେ, ଯେଉଁ ଖଟୁଳି ଉପରେ ଆଣ୍ଠୁଆ ଗୋପାଳ ମୂର୍ତ୍ତି ଥୁଆ ହେଇଥିଲା ମୂର୍ତ୍ତିଟି, ସେ ମୂର୍ତ୍ତିଟିକୁ କାଢ଼ିକି ତଳେ ଧୋଇଦେଲେ, ସେ ଖଟୁଳି ଉପରେ ଚେକା ମାଡ଼ିକି ବସିଗଲେ। ଖାଲି କ'ଣ ବସିଲେ, ଯେଉଁ ଭୋଗରାଗ ସୁଦାମାଙ୍କ ସ୍ତ୍ରୀ ସୁଶୀଳା କରିଥିଲା, ସେ ଭୋଗରାଗକୁ ଆଣି ନିଜେ ହାତରେ ଧରିଲେ, ଖାଇବା ଆରମ୍ଭ କଲେ ଖଟୁଳି ଉପରେ ବସି। ସୁଶୀଳା ନଜରରେ ପଡ଼ିଲା, ଦୌଡ଼ି ଆଇଲା ସୁଶୀଳାରେ, କ'ଣ କଲୁରେ ଚାଲିଲାଳ, ଏ ବାଟୁଆ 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 କିଛି କହୁନି, ଖଟୁଳିରେ ବସି ଖାଇବାର ଲାଗିଛି। ସୁଶୀଳା ଡାକିଲା, ଆରେ ଏ ବାଟୁଆ କ'ଣ କଲୁରେ ତୁ, ତତେ ପରେ ମୁଁ ମନା କରିଥିଲି, ପ୍ରଥମରୁ କରିଥିଲି ନା, ତୁ ସବୁଆଡ଼େ ବୁଲିବୁ ପଛେ ମୋ ଠାକୁର ଘରକୁ ବସିବୁନି, ମନା କରିଥିଲି ଟି ତତେ। ଆରେ କାହିଁକି ବସିଲୁ ରେ ମୋ ଠାକୁର, ମୁଁ ସକାଳୁ ଧୁଆଧୁଇ କରି ଝୋଟି ପକେଇ କେଡ଼େ ସୁନ୍ଦର କରିଥିଲି, ଆରେ କ'ଣ କଲୁ ଚାଣ୍ଡାଳ ତୁ, ଏଡ଼େ ଅମାନିଆ ପିଲା ତୁ, କଥା ମାନୁନୁ କିଛି ମାନୁନୁ। ବାଟୁଆ କିଛି କହୁନି, ଖାଇବାର ଲାଗିଛି। ଆରେ ସେ ଭୋଗ ଗୁଡ଼ାକୁ ଖାଇଦେଉଛୁ ତୁ, ସେ ଖଟୁଳିରେ ମୋ ଆଣ୍ଠୁଆ ଗୋପାଳ ବସିଥାନ୍ତେ ତା ଉପରେ, ତତେ ତୋର କେମିତି ସାହସ ହେଉଛି ରେ, ମୋ ଭଗବାନ ମୋ ଇଷ୍ଟ ସିଏ ମୋ ଇଏ କ'ଣ ଜାଣିଛି, ଯାହାକୁ ଇଷ୍ଟ ବୋଲି କହୁଛି ଇଏ ନିଜେ ବାଟୁଆ ହେଉଛି ତା ଇଷ୍ଟ ବୋଲି କ'ଣ ଜାଣିଛି ସୁଶୀଳା, ଯେତେ ପ୍ରକାରେ କଥା କହେ। ଆରେ ଓହ୍ଲେଇଆ ଖଟୁଳି ଉପରୁ, ବାଟୁଆ ଶୁଣୁନି, ଆରେ ଓହ୍ଲେଇଆ ବାଟୁଆ ଶୁଣୁନି, ରାଗ ମାଡ଼ିଲା, ଥରେ ଦୁଇ ଥର କହିବେ ନା ଆଉ କ'ଣ, ଇଏ ତ ଭାବି ନେଇଛି ନା ବାଟୁଆ ମୋ ପୁଅମାନଙ୍କ ସାଙ୍ଗରେ, ବାଟୁଆ ହେଉଛି ମୋରି ଗୋଟିଏ ପୁଅ, ସୁଶୀଳା ଭାବି ନେଇଛି, ତେଣୁ ପୁଅକୁ ମାଆ ଆକଟ କରେ, ପୁଅକୁ ମା ମାଡ଼ ଦିଏ, ପୁଅକୁ ମା ଗାଳି ଦିଏ, ଏଇ ହିସାବରେ ଗାଳି ଦେଲେ, ଯେତେବେଳେ ଗାଳିରେ କଥା ନ ମାନିଲା ବାଟୁଆ, ତାପରେ କ'ଣ କରିବ? ଭାଗବତ କ'ଣ କହିଛି, ସେବା କାର ପଣ୍ୟ ବାହୁବଳେ କେବା ଅସାଧ୍ୟ ମହିତଳେ। ସେବା କରିବ, କାର୍ପଣ୍ୟ କରିବ, ଶେଷରେ ବାହୁବଳ, ବାଧ୍ୟ ହେଇକି ସୁଶୀଳା ଢୋ ଢୋ ଦୁଇ ଚାରି ଚାପୁଡ଼ ପିଟିଦେଲେ, ବାଡ଼େଇ ପକେଇଲେ। ଯେତେବେଳେ ଦୁଇ ଚାରି ଚାପୁଡ଼ ବାଡ଼େଇ ଦେଲେ, ବାଟୁଆ ଖଟିଳୁରୁ ଓହ୍ଲେଇ ପଡ଼ିଲା, ସୁଶୀଳାକୁ ଅନେଇକି ଏମିତି ହାତ ଯୋଡ଼ିଲା, ଏତେ ଦିନ ରହିଲିଣି ମା ତମ ଘରେ, ଏ ଗଣ୍ଡାଏ ଖାଲି ଖାଇବାକୁ ଦିଅ ମୋତେ, କେବେ ଦରମା ମାଗିନି, ପଇସା ପତ୍ର ମାଗିନି, ଶେଷରେ ଆଜି ମୋତେ ହାତ ଉଠେଇଲ, ଗାଳି ଦେଲ ଦେଲ, ଶେଷରେ ବାଡ଼େଇଲ ମୋତେ, ଆଉ ରହିବିନି ମା। ଏତିକି କହିଲା ବାଟୁଆ ଚାଲିଗଲା, ଯେତେ ଖୋଜିଲା ଆଉ ବାଟୁଆକୁ ପାଇଲେନି। କିଛି ସମୟ ପରେ ହଠାତ୍ ଦୁଆର ମୁହଁରେ ଆଠ ଜଣ ସ୍ତ୍ରୀ ଲୋକ ଠିଆ ହେଲେ। ସୁଦାମା ସ୍ତ୍ରୀ ସୁଶୀଳା ଅନେଇଲା, ଏ ଅପରୂପା ସୁନ୍ଦରୀ ସ୍ତ୍ରୀ ଲୋକମାନେ କିଏ, ପଚାରିଲା, କିଏ ଆପଣମାନେ? ଏ ଆଠ ଜଣ ଯାକ ସ୍ତ୍ରୀ ଲୋକ କହିଲେ, ଆମେ ହେଉଛୁ କୃଷ୍ଣଙ୍କର ଅଷ୍ଟ ପାଟବଂଶୀ, ତାଙ୍କର ଆଠ ଜଣ ସ୍ତ୍ରୀ। ହେ ସୁଶୀଳା, ତମ ପାଦ ଧୂଳି ଆମ ମୁଣ୍ଡରେ ଓଳି ଦିଅ।
ସୁଶୀଳା କହିଲା କାହିଁକି ମୁଁ କ'ଣ କଲି ନା ତମେ ଯାହାକୁ ଆଜି ବାଡ଼େଇଲ ଆଉ ତମେ ବାଡ଼େଇଲା ପରେ ଆମ ସ୍ୱାମୀଙ୍କର ପାପ କ୍ଷୟ ହେଇଗଲା ସିଏ ଆଉ ନର୍କକୁଣ୍ଡରେ ପଡ଼ିବେନି ଜାଣିଛ କାହାକୁ ବାଡ଼େଇଲ ତମେ କହିଲେ କିଏ ଏଇଟା ବାଟୁଆ ପରା ଆମ ଘରେ ଚାକିରି ଥିଲା ଚାକର କାମ କରୁଥିଲା କହିଲେ ନାଇଁ ସିଏ ହେଉଛନ୍ତି ଆମରି ସ୍ୱାମୀ ଏ ଜଗତର ଆରାଧ୍ୟ ଠାକୁର ଭଗବାନ କୃଷ୍ଣ ଗଛ କାଟିଲା ଭଳିଆ ସୁଶୀଳା ତଳେ ପଡ଼ିଗଲା କ'ଣ କଲି କ'ଣ କଲି ମୁଁ କ'ଣ କଲି ଆଉ ସତରେ ପ୍ରଭୁ ତମକୁ ଦେଖିବି ଏ ମୁଁ କାହିଁକି ହତଭାଗିଟା ମୋ ମୁଣ୍ଡରେ ଏଇ କଥାଟା ପଶିଲାନି ତମେ ନିଜେ ତମରି ଖଟୁଳିରେ ବସିଥିଲ ଯେଉଁଥିରେ ଆଣ୍ଠୁଆ ଗୋପାଳକୁ ରଖି ପୂଜା କରିଥାନ୍ତି ସେଇ ଖଟୁଳିରେ ତମେ ବସିଥିଲ ଠାକୁରେ ମୁଁ ଚାଣ୍ଡାଳି ଜାଣିପାରିଲିନି ପାପିନିଟା ମୁଁ ମୋତେ କ୍ଷମା କରିଦିଅ ଠାକୁରେ ଏମିତି ହାତ ଯୋଡ଼ି କେତେ କାନ୍ଦିଲା ଶୂନ୍ୟବାଣୀ ହେଲା ନାଇଁ ମା ବ୍ୟସ୍ତ ହୁଅନି ମୁଁ ପରା ତମ ଘରେ ଚାକର ହେଇକି ଥିଲି ତମ ପାଖରୁ ମାଡ଼ ଖାଇବା ପାଇଁ ଏ କବି ଲେଖିନାହାନ୍ତି କେଉଁଠାରେ ଗଡ଼ୁ ଖଡ଼ୁ କେଉଁଠାରେ ମୁଦି କେଉଁଠାରେ ମୁଦି ହେ ପ୍ରଭୁ ତୁମେ କେଉଁଠାରେ ବୋଲାଇଛ କରୁଣା ବାରିଧି କରୁଣା ବାରିଧି କେତେ ମାଡ଼ ଗାଳି କେତେ ଖାଇଛି ମୁଁ ଏଇଟା ତମ ମାଡ଼ଟା କିନ୍ତୁ ମୋ ପାପ ଧୋଇଦେଲା ତମେ ସତୀ ତମେ ପତିବ୍ରତା ନାରୀ ସୁଶୀଳା ପାଖରୁ ମାଡ଼ ଖାଇଲା ପରେ ପ୍ରଭୁଙ୍କର କୁଆଡ଼େ ପାପ ଧୋଇଯାଇଥିଲା ଜ୍ଞାନୀ ଭକ୍ତ ବନ୍ଧୁମାନେ ସତୀ ହେଇକି ରହିବା ପତିବ୍ରତା ଧର୍ମ ପାଳନ କରନ୍ତୁ ମା ମାନେ ଅନେକ ମଙ୍ଗଳ ହବ ଆଜି ତ ସମୟ ହେଇଯାଇଛି ଏବେ ଆଜିର ଅନୁଚିନ୍ତା ମାଛ ଯଦି ଖାଉଛନ୍ତି ମାଛ ସହିତ ଚିନି କେବେ ଖାଇବେନି ଏବଂ ମାଛ ସହିତ ମହୁ କେବେ ଖାଇବେନି ଯଦି ଦହି ଖାଉଛନ୍ତି ଦହି ସହିତ କେବେ କଦଳୀ ଖାଇବେନି ଏବଂ କେବେ ବେଲ ଖାଇବେନି ବିଷ ପ୍ରକ୍ରିୟା ହେଇଥାଏ ଏକଥା ମନେ ରଖିଲେ ଆପଣଙ୍କର ଶରୀର ସୁସ୍ଥ ରହିବ ଆଜି ତ ସମୟ ହେଇଯାଇଛି ଆଜି ପାଇଁ ସାଧୁବାଣୀ ଏତିକି ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା ରହୁଛି ଗୁରୁ ଗୋବିନ୍ଦାୟ ନମଃ।